ଛୋଟ ବୟସରେ ବଡ଼ ପ୍ରତିଭା, ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ଼ରେ ପାଇଛନ୍ତି ସ୍ଥାନ। ବିଶ୍ୱର ସର୍ବକନିଷ୍ଠ ଲେଖକ ମାନ୍ୟତା ଭାବରେ ସ୍ଥାନ ପାଇଲେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଆଶ୍ରମପଡ଼ାର ସୁଦୀପ୍ତ ସାହୁ। ବୟସ ମାତ୍ର 18 ବର୍ଷ, କିନ୍ତୁ ଇଂରାଜୀରେ ପୁସ୍ତକ ଲେଖି ସେ ଏବେ ବ୍ରେଭୋ ୱାର୍ଲ୍ଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ସୁଦୀପ୍ତ କମ୍ ବୟସରୁ ଭିନ୍ନ ଭିନ୍ନ ଲେଖକଙ୍କ ବହି ପଢ଼ିବାରେ ରୁଚି ରଖୁଥିଲେ। ତେବେ ସ୍କୁଲ କଲେଜ ସମୟରେ ଭଲ ପାଠ ପଢ଼ୁଥିବା ବେଳେ ସେ କେବେ ଚାକିରି କରିବେ ବୋଲି ଚିନ୍ତା ନକରି ବ୍ୟବସାୟ ଆରମ୍ଭ କରି ଏକ ସଫଳ ବ୍ୟବସାୟୀ ହେବେ ବୋଲି ଭାବିଥିଲେ। ପ୍ରଥମେ ବ୍ୟବସାୟକୁ ନେଇ ଅନେକ ପତ୍ରପତ୍ରିକାରେ ତାଙ୍କ ଲେଖା ବାହାରୁଥିଲା। ଯୁକ୍ତ 2 ପ୍ରଥମ ବର୍ଷ ପଢ଼ୁଥିବା ସମୟରେ ସୁଦୀପ୍ତ ଇଂରାଜୀ ଭାଷାରେ ମାନୁଆଲ୍ ଅଫ୍ ଷ୍ଟାଟସ୍ ବିଜନେସ୍ ନାମକ ଏକ ପୁସ୍ତକ ଲେଖିଥିଲେ। ବର୍ତ୍ତମାନ ସମୟରେ ଏହି ପୁସ୍ତକ ଦିଲ୍ଲୀର ବ୍ଲୁରୋଜ୍ ନାମକ ପ୍ରକାଶକ ଏହାକୁ ପ୍ରକାଶନ କରୁଛନ୍ତି। ଏ ସମୟରେ ସୁଦୀପ୍ତଙ୍କୁ ଏହି ପୁସ୍ତକ ପାଇଁ ସର୍ବକନିଷ୍ଠ ଲେଖକ ଭାବେ ବ୍ରାଭୋ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ଼ରେ ସ୍ଥାନ ମିଳିଛି। ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲା ସେତେବେଳେ ତାର ଲେଖାଲେଖି ହ୍ୟାବିଟ୍ଟା ଥିଲା, ଆଉ ସୋସିଆଲ ଆକ୍ଟିଭିଟି ଉପରେ ସେ ବେଶୀ ଲେଖାଲେଖି କରୁଥିଲା। +2 ସରିଲା ପରେ ମୋତେ କ୍ଲିଅର କହିଲା ଯେ ମୁଁ ବହିଟେ ଲେଖିଛି ବାପା, ଆଉ କେଉଁ ଉପରେ ନା ବିଜନେସ୍ ଉପରେ ମୁଁ ଲେଖିଛି ଗୋଟେ। ତା'ପରେ ପଢ଼ିଲି, ମୋତେ ବହୁତ ମାନେ ଖୁସି ଲାଗିଲା, ଆଉ ଆଗ୍ରହ ସହକାରେ ତାକୁ ଆମେ ମାନେ ଦିଲ୍ଲୀରେ ସେଇଟା ବ୍ଲୁରୋଜ୍ କମ୍ପାନୀରେ ପ୍ରକାଶିତ ହେଲା। ସେଇଟା କେମିତି ମାନେ ସିଲେକ୍ସନ୍ ହୋଇଯାଇଛି ବ୍ରାଭୋ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ଼ରେ, ତେଣୁ ମାନେ ସମସ୍ତେ ଆମେ ଖୁସି। ଆମର ଅଞ୍ଚଳର ସୁଦୀପ୍ତ ସାହୁ, ଯିଏକି ଦାମୋଦର ସାହୁ ଆମର ଜଣେ ଆଡ଼ଭୋକେଟ୍ଙ୍କର ପୁଅ, ସେ ବ୍ରାଭୋ ଇଣ୍ଟରନ୍ୟାସନାଲ ବୁକ୍ ରାଇଟିଂ ଆୱାର୍ଡ଼ ଯେନ୍ ପାଇଛନ୍, ସେଇଟା ଇଣ୍ଟରନ୍ୟାସନାଲ ଲେବୁଲ୍ରେ ଯାହା ଚାଞ୍ଚଲ୍ୟ ଖେଳେଇ ଦେଇଛେ ଆମର ଏରିଆର ଲାଗି, ଗୋଟିଏ ବଡ଼ ଭାରି ଜଜୁଲ୍ୟମାନ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍। ଯେନ୍ ଡାଉନ୍ ଟ୍ରଡନ୍ ପିପୁଲ୍ ମାନେ ଅଛନ୍, ଦୋଜ୍ ହୁ ଆର୍ ମାଇଗ୍ରେଟିଂ ଟୁ ଦି ଅଦର ଏରିଆସ୍ ଫର୍ ସର୍ଚିଂ ଅଫ୍ ଜବ୍ସ, ସେମାନଙ୍କର ଲାଗି ଗୋଟେ ବିଜନେସ୍ଟେ, ଗୋଟେ ବିଜନେସ୍ ମାହୋଲ୍ଟେ କ୍ରିଏଟ୍ କରିବାର ଲାଗି ଯେଉଁ ପ୍ରକାର ସେ ଅବଧାରଣା ସୃଷ୍ଟି କରିଛନ୍ତି ମ୍ୟାନୁଆଲ୍ ଅଫ୍ ଷ୍ଟାର୍ଟଅପ୍ ବିଜନେସ୍ ବହି ମାଧ୍ୟମରେ, ସେଇଟା ଗୋଟେ ବଡ଼ ଭାରି ଏଚିଭମେଣ୍ଟ। ସୁଦୀପ୍ତଙ୍କ ଏହି ସଫଳତାକୁ ନେଇ ପରିବାର ଲୋକେ ମଧ୍ୟ ବେଶ୍ ଖୁସି। ଇଂରାଜୀ ଭାଷାରେ ମାନୁଆଲ୍ ଅଫ୍ ଷ୍ଟାର୍ଟଅପ୍ ବିଜନେସ୍ ପୁସ୍ତକ ଆମାଜନ୍ ଭଳି ଭିନ୍ନ ଭିନ୍ନ ଆପ୍ରେ ଉପଲବ୍ଧ ରହିଛି। ଏହି ପୁସ୍ତକଟି ଅନ୍ତର୍ଜାତୀୟ ପୁସ୍ତକ ମେଳାରେ ମଧ୍ୟ ସାମିଲ ହୋଇଥିବା କହିଛନ୍ତି ସୁଦୀପ୍ତ। ସେ କେବେ ଚାକିରି କରିବେ ନାହିଁ, ସମାଜସେବା ଓ ବ୍ୟବସାୟ ଆରମ୍ଭ କରିବେ ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ସେପଟେ ସୁଦୀପ୍ତ କହିଛନ୍ତି ଭବିଷ୍ୟତରେ ଜଣେ ବଡ଼ ଶିଳ୍ପପତି ହେବା ସହ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବି। 12th ଟାଇମ୍ରେ ଗୋଟେ ବୁକ୍ଟେ ଲେଖିଥିଲି ଷ୍ଟାର୍ଟଅପ୍ ବିଜନେସ୍ ଉପରେ, ମ୍ୟାନୁଆଲ୍ ଅଫ୍ ଷ୍ଟାର୍ଟଅପ୍ ବିଜନେସ୍ ତାଙ୍କ ବୁକ୍। ସେହି ବୁକ୍ ପାଇଁ ମୋତେ ବ୍ରାଭୋ ଇଣ୍ଟରନ୍ୟାସନାଲ ରେକର୍ଡ଼ ଫ୍ରେଞ୍ଚ ଏଡ଼ିସନ୍ 2019ରେ ମୋ ନାଁ ରହିଥିଲା। ଆଉ ଏହି ବୁକ୍ରେ ବେସିକାଲି ଲେଖାହେଇଛି କି ଆମେ ବିଜନେସ୍ କେମିତି ଷ୍ଟାର୍ଟ କରିପାରିବ, ଗୋଟେ ଷ୍ଟାର୍ଟଅପ୍ ଗୋଟେ ଆଇଡ଼ିଆକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବା, ଆଉ ତାଦ୍ଵାରା ଆମ ଏରିଆର ଯେତେ ୟୁଥ୍ ଅଛନ୍ତି ସେମାନେ କେମିତି ଜବ୍ ପାଇପାରିବେ। କାହିଁକିନା ଆମ ଏରିଆରେ ଆଜିକାଲି ଟାଇମ୍ରେ ଯିଏ ଗ୍ରାଜୁଏସନ୍ ସରେଇଲା ସେ ଜବ୍ ପଛରେ ଗୋଡ଼ଉଛି, ତ ଆଜିକା ଟାଇମ୍ରେ ଜବ୍ ସେତେ ମିଳିବାର ପସିବୁଲ୍ ନୁହେଁ, ଗଭର୍ଣ୍ଣମେଣ୍ଟ ମଧ୍ୟ ସେତେ ଜବ୍ ପ୍ରୋଭାଇଡ଼ କରିପାରେନି। ତ ସେଥିପାଇଁ ମୁଁ ଚାହୁଁଛି କି ଆମ ଏରିଆରେ ଏଣ୍ଟରପ୍ରିନିୟର କ୍ରିଏଟ୍ ହୁଅନ୍ତୁ, ଆଉ ସେହି ଏଣ୍ଟରପ୍ରିନିୟର ଗୁଡ଼ାକ ବିଜନେସ୍, ତାଙ୍କ ବିଜନେସ୍ ଆଇଡ଼ିଆ ମାଧ୍ୟମରେ ଜବ୍ କ୍ରିଏଟ୍ କରନ୍ତୁ, ଆଉ ତାଙ୍କ ଏରିଆରେ ଅନଏମ୍ପ୍ଲୟମେଣ୍ଟ ରେସିଓ ଯେମିତି କମ୍ ହେବ। କଣ୍ଟାବାଞ୍ଜି ଭଳି ଗୋଟିଏ ଛୋଟ ସହରରୁ ଜଣେ ଲେଖକ ବିଶ୍ୱରେ କନିଷ୍ଠ ଲେଖକ ଭାବେ ସ୍ଥାନ ପାଇଥିବାରୁ ଏହା ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବା ସହ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।